ଆମେ ପିଲାମାନେ ଏମାନେ ଖାଇଥା ତମର ଚଣ ଦେଖିକି ସୋର ପଡିଲା ଆମର ଗୋଟେ କାଠି ରଙ୍ଗ ନୁହେଁ ମାନ ଜୀବ ତ ବଞ୍ଚି ଦେବ ରେଟ ନେଲେ ବି ଚଲବ ଆଗ କଣ ଆସୁଛି ଏଥିରେ ଏ ସିନ୍ ପେଣ୍ଟ ଫିଲ୍ ମାଇଲେ ବି ଚଣାଇ ଦେଇନି ତାର ଲଗା ହଉଛି ମୁଇଁ ତ ଖାଇବା ବାପି ମାନେ ଯେମିତି ଦେବା ଲିପଷ୍ଟିକ ଲୋକ ଥିଲେ ମୁଁ ବାଉଣ୍ଡ୍ରି ଦୁଇ ଟଙ୍କା ଗଲୁ ନାଇଁ ନାଇଁ ଏକ୍ଚୁଆଲି ତମର ଟୁଗେଲ ମାନଙ୍କର ଗୋଟେ ଭରସା ଲାଗି ତମେ ବିହା ହେଇଛ ନା ତମକୁ ନା ତମେ ପିଲା ପିଲା ବିହା ନେଇ ହଉ ତୁ ଆଇନି ଚାହା ଟିକେ ଆଣିଦେ ପିମା